ଗୋଟେ ବଢିଆ ସିନେମାର କାମ ଆସିଛି, ଏଥିରେ ଉଭୟ ପୁଅ ଝିଅ କାମ କରିପାରିବେ, ଅଲ୍ ଏଜ୍ ଗ୍ରୁପ୍। ଆପଣଙ୍କର ଫଟୋ ଭିଡିଓ ଏ ଭିଡିଓ ଡେସ୍କ୍ରିପ୍ସନରେ ମୁଁ ତାଙ୍କୁ ହ୍ୱାଟ୍ସଅପ୍ ନମ୍ବର ଦେଇଛି, ଓନ୍ଲି ହ୍ୱାଟ୍ସଅପ୍ କରିବେ, କଲ୍ କରିବେ ନାହିଁ, ଓନ୍ଲି ହ୍ୱାଟ୍ସଅପ୍ କରିବେ। ଆପଣଙ୍କର ବେଷ୍ଟ ଫଟୋ ଗୋଟେ ଦୁଇଟା, ତା ସହିତ ଭିଡିଓ ଗୋଟେ ଆକ୍ଟିଂ ଭିଡିଓ, ତା ସହିତ ଆପଣଙ୍କ ଡିଟେଲ୍ସ ପଠେଇବେ, ଆପଣ କିଏ କ'ଣ କରୁଛନ୍ତି ଲେଖିକି ପଠେଇବେ, କ'ଣ କାମ ଜାଣିଛନ୍ତି, କ'ଣ ପାଠ ପଢ଼ିଛନ୍ତି, ଯଦି କିଛି କାମର ଏକ୍ସପିରିଏନ୍ସ ଅଛି ତାକୁ ବି ପଠେଇବେ, ଲିଙ୍କ ପଠେଇବେ। ତା ସହିତ ଆପଣ କାମ ଜାଣିଥିବା ଦରକାର, କୋଉଠି କାମ ଟିକେ ଶିଖିଥିଲେ ଟିକେ ଭଲ ହବ। ପ୍ରାୟ ଟାଇମ୍ରେ ବହୁତ ଜଣ ପୁଅ ଝିଅ ମେସେଜ୍ କରନ୍ତି, କଲ୍ କରନ୍ତି, ସେମାନେ କହନ୍ତି କିଛି ବି କାମ ବାହାରୁ, ସିନେମା ସିରିଏଲ୍ରେ କିଛି କାମ ବାହାରୁ, ଆମ ପାଇଁ ଦେଖିବେ, ଆମକୁ କହିବେ, ଆମେ ତାଙ୍କ ସହିତ କାମ କରିବୁ, ଟିକେ କାମ ଜାଣିବୁ। ଇଏ କାମ ପୁରା ନୂଆ, ଯେଉଁମାନେ ପୁରା କାମ କରିନାହାନ୍ତି, ଯେଉଁମାନେ ଚାହୁଁଛନ୍ତି କାମ କରିବା ପାଇଁ ତାଙ୍କୁ ସୁଯୋଗ ମିଳୁନି, ଇଏ ସେଇମାନଙ୍କ ପାଇଁ। ଯଦି ଏଇ ପର୍ଯ୍ୟନ୍ତ ଏଇ ଚ୍ୟାନେଲ ଷ୍ଟୁଡିଓ ସବସ୍କ୍ରାଇବ୍ କରୁନାହାନ୍ତି, ଆଗେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଯଦି ଭିଡିଓ ଦେଖୁଛନ୍ତି ଇନଷ୍ଟାଗ୍ରାମରେ ବା ଫେସବୁକ୍ରେ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।